ଆଜିଠୁ ଭୁବନେଶ୍ୱରରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ସମିତି ସମ୍ମିଳନୀ। ଆଜି ଭୁବନେଶ୍ୱର ଆସୁଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ସଂସଦ ଓ ବିଧାନସଭାର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସମିତି ଅଧ୍ୟକ୍ଷଙ୍କ ସମ୍ମିଳନୀ। ଶ୍ରୀ ବିର୍ଲା ଏହି ଅବସରରେ ଏକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ, ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରିବେ। ସମ୍ମିଳନୀରେ ଅନୁସୂଚିତ ଜାତି ଜନଜାତିଙ୍କ ସଶକ୍ତିକରଣ ନିମନ୍ତେ ସାମ୍ବିଧାନିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସକାଶେ ଆଲୋଚନା ହେବ। ଏହି ସମ୍ମିଳନୀ 1976 ମସିହାରେ ପ୍ରଥମେ ନୂଆଦିଲ୍ଲୀରେ ହୋଇଥିଲା। ପରେ 1979, 1983, 1987 ଏବଂ 2001ରେ ହୋଇଥିଲା। ସମ୍ମିଳନୀ ଏବେ ପ୍ରଥମ ଥର ପାଇଁ ଦିଲ୍ଲୀର ବାହାରେ ଅନୁଷ୍ଠିତ ହେବ। ପାଣିପାଗ ବିଭାଗର ସୂଚନା, ସେପ୍ଟେମ୍ବରରେ ଆସିପାରେ ଦୁଇଟି ଲଘୁଚାପ। ଆଜି ରାଜ୍ୟର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏବଂ ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 31 ତାରିଖ ପରେ କେତେକ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ଅନ୍ୟପକ୍ଷରେ 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। ଏହା ଘନୀଭୂତ ହୋଇ 5 ତାରିଖ ବେଳକୁ ଅବପାତ ରୂପ ନେବ। ପରେ ପୁଣି 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ହୋଇପାରେ ବୋଲି ଆକଳନ କରାଯାଇଛି। 29 ତାରିଖ ପାଇଁ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ତା ସହିତ ଝାଟକା ପବନ 30ରୁ 40 କିଲୋମିଟର ପର ଆୱାରରେ। ବିହାରରେ ପଶିଛନ୍ତି ତିନି ପାକ୍ ଆତଙ୍କୀ, ଜାରି ହେଲା ହାଇ ଆଲର୍ଟ। ବିହାରକୁ ପଶିଛନ୍ତି ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ। ନେପାଳ ବାଟେ ଆତଙ୍କୀମାନେ ଆସିଥିବା ଗୁଇନ୍ଦା ସୂଚନା ମିଳିଛି। ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାକୁ ସତର୍କ କରାଯାଇଛି। ଆତଙ୍କୀମାନଙ୍କ ଫଟୋ ଏବଂ ନାମ ମଧ୍ୟ ଜାରି କରାଯାଇଛି। ଆଗାମୀ ନିର୍ବାଚନ ପୂର୍ବରୁ ବଡ଼ ଅଘଟଣ ଘଟାଇବାକୁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ତିନି ଆତଙ୍କବାଦୀଙ୍କ ପରିଚୟ ହେଲା ରାୱଲପିଣ୍ଡିର ହାସନେନ୍, ଉମରକୋଟର ଆଦିଲ, ବାହୱଲପୁରର ଉସ୍ମାନ। ଏମାନେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କାଠମାଣ୍ଡୁରେ ପହଞ୍ଚିଥିଲେ। ଗତ ସପ୍ତାହରେ ଆରାରିଆ ଜିଲ୍ଲା ବାଟେ ବିହାରକୁ ଆସିଛନ୍ତି। ଏମାନଙ୍କ ସମ୍ପର୍କରେ କେହି ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ମିଳିବ ବୋଲି ପୁଲିସ କହିଛି। ଏଲ୍ଓସିରେ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଦୁଇ ନିପାତ। ଜମ୍ମୁ କଶ୍ମୀରର ଗୁରେଜ ସେକ୍ଟରରେ ଆତଙ୍କବାଦୀ ଓ ଯବାନ ମୁହାଁମୁହିଁ ହୋଇଛନ୍ତି। ଏଲ୍ଓସି ଦେଇ ଆତଙ୍କବାଦୀମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଗୁଇନ୍ଦା ରିପୋର୍ଟ ଅନୁସାରେ, ପୂର୍ବରୁ ଯବାନମାନେ ଉକ୍ତ ଅଞ୍ଚଳକୁ ଜଗି ରହିଥିଲେ। ଫଳରେ ଆତଙ୍କୀ ଓ ଯବାନଙ୍କ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହୋଇଥିଲା। ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଗତ 2 ତାରିଖରେ ମଧ୍ୟ କୁଲଗାମ ଜିଲ୍ଲାର ଅଖାଲ ଅଞ୍ଚଳରେ ଯବାନଙ୍କ ଅପରେସନ 12 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ତିନି ଜଣ ଆତଙ୍କୀ ନିହତ ହୋଇଥିଲେ ଏବଂ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଜମ୍ମୁ କଶ୍ମୀରରେ ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ଏପର୍ଯ୍ୟନ୍ତ ଛଅଟି ଏନକାଉଣ୍ଟରରେ 23 ଆତଙ୍କୀ ମଲେଣି। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ପରେ ଯିବେ ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯାଇଛନ୍ତି। ରାଜଧାନୀ ଟୋକିଓରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷର 80ତମ ବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହେବେ। 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ମଧ୍ୟ ଯୋଗଦେବେ। ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେବେ। ଏହି ଅବସରରେ ଭାରତ ଜାପାନ 68 ବିଲିୟନ ଡଲାରର ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା ରହିଛି। ଜାପାନ ପରେ ମୋଦି ଚୀନ ଗସ୍ତରେ ଯିବେ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ତିଆନଜିନରେ ହେବାକୁ ଥିବା ଏସୀୟ ଶିଖର ସମ୍ମିଳନୀରେ ଯୋଗଦେବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନାରେ ହେବେ ସାମିଲ। କିବ୍ ଉପରେ ରୁଷର ମିସାଇଲ ବର୍ଷା, ଅନେକ କୋଠା ଧୂଳିସାତ୍, ଆଠ ମୃତ। ୟୁକ୍ରେନର ରାଜଧାନୀ କିବ୍ ଉପରେ ମିସାଇଲ ବର୍ଷା କରିଛି ରୁଷ। ବୁଧବାର ରାତିରେ ହୋଇଛି ଭୟଙ୍କର ଆକ୍ରମଣ। ଅନେକ କୋଠା ମାଟିରେ ମିଶିଯାଇଥିବା କହିଛନ୍ତି ରୁଷ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। 598ଟି ଡ୍ରୋନ୍ ଏବଂ 31ଟି ମିସାଇଲ ମାଡ଼ କରାଯାଇଥିବା କହିଛି ୟୁକ୍ରେନ ବାୟୁସେନା। ଏପର୍ଯ୍ୟନ୍ତ ଜଣେ ଶିଶୁ ସମେତ ଆଠ ଜଣଙ୍କ ମୃତ୍ୟୁ ହୋଇଛି। କୋଠା ଧ୍ୱଂସାବଶେଷ ମଧ୍ୟରେ କେତେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଯୁଦ୍ଧବିରତି ପାଇଁ ଆମେରିକାର ଉଦ୍ୟମ ସତ୍ତ୍ୱେ ରୁଷ ଆକ୍ରମଣର ବିରତି ହେଉନି ବୋଲି କହିଛନ୍ତି ଜେଲେନ୍ସ୍କି। ସମସ୍ତ ବିଶ୍ୱ ଏଭଳି ଆକ୍ରମଣକୁ ଆଖି ବୁଜି ନ ଦେଉ ବୋଲି ସେ ଅନୁରୋଧ କରିଛନ୍ତି। ହିମାଚଳରେ ମୌସୁମୀ ପ୍ରଳୟ, 310 ମଲେଣି, 2623 କୋଟିର କ୍ଷୟକ୍ଷତି। ହିମାଚଳ ପ୍ରଦେଶରେ ମୌସୁମୀ ବର୍ଷା ଚଳିତ ବର୍ଷ ପ୍ରଳୟଙ୍କାରୀ ରୂପ ନେଇଛି। ଜୁନ୍ 20ରୁ ଅଗଷ୍ଟ 27 ମଧ୍ୟରେ 310 ଜଣଙ୍କ ପ୍ରାଣ ଯାଇଥିବା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ କହିଛି। ଏଥିରୁ 158 ବର୍ଷାଜନିତ ମୃତ୍ୟୁ ଏବଂ 152 ଜଣଙ୍କ ଅଘଟଣ ଯୋଗୁଁ। ଏହି ଅବଧିରେ 369 ଜଣ ଆହତ ହୋଇଥିବା ବେଳେ 38 ଜଣ ନିଖୋଜ ଅଛନ୍ତି। 1852ଟି ଗୃହପାଳିତ ପଶୁ ଏବଂ 25,755 କୁକୁଡ଼ା ମରିଛନ୍ତି। 2,44,000 ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହେଲାଣି। 18,000 ଲକ୍ଷ ଟଙ୍କାର ବେସରକାରୀ ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଦେଶରେ ଖସିଲା ଡ୍ରପ୍ ଆଉଟ୍ ହାର, ଶିକ୍ଷକ ସଂଖ୍ୟା କୋଟିଏ ଟପିଲା। ଶିକ୍ଷା ମନ୍ତ୍ରାଳୟର ଏକ ରିପୋର୍ଟ ଅନୁସାରେ ଦେଶରେ ଏବେ ଶିକ୍ଷକଙ୍କ ସଂଖ୍ୟା 1 କୋଟିକୁ ଟପିଯାଇଛି। 2022ରୁ 23ରେ ଏହା 94.8 ଲକ୍ଷ ଥିଲା। ଏବେ ଏହି ସଂଖ୍ୟା ହୋଇଛି 1,01,22,420। ଶିକ୍ଷୟିତ୍ରୀଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି। 2014 ପରଠାରୁ 56 ଲକ୍ଷ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଦେଶରେ ଥିବା ମୋଟ 14.71 ଲକ୍ଷ ସ୍କୁଲରୁ 69% ସରକାରଙ୍କ ଦ୍ୱାରା ପରିଚାଳିତ। ପ୍ରାରମ୍ଭିକ ସ୍ତରରେ ଡ୍ରପ୍ ଆଉଟ୍ ହାର 3.7%ରୁ 2.3%କୁ ଖସି ଆସିଛି। 64.7% ସ୍କୁଲରେ କମ୍ପ୍ୟୁଟର ସୁବିଧା ରହିଛି। 99.3% ବିଦ୍ୟାଳୟରେ ପାନୀୟ ଜଳ ସୁବିଧା ରହିଛି। 93.6% ସ୍କୁଲରେ ବିଜୁଳି ସୁବିଧା ରହିଛି। 89.5% ବିଦ୍ୟାଳୟରେ ପାଠାଗାର ଓ 83% ବିଦ୍ୟାଳୟରେ ଖେଳ ପଡ଼ିଆ ରହିଛି। ବନ୍ଧୁକଧାରୀଙ୍କ କଥା, ଟ୍ରମ୍ପଙ୍କୁ ହତ୍ୟା କର, ଭାରତ ଉପରେ ପରମାଣୁ ବୋମା ପକାଅ। ଆମେରିକାର ମିନିଆନାପୋଲିସ ସ୍ଥିତ ଏକ ସ୍କୁଲରେ ବୁଧବାର ହୋଇଥିବା ଗୁଳିମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ବନ୍ଧୁକଧାରୀ ନିହତ ହୋଇଥିଲା। ତେବେ ବନ୍ଧୁକଧାରୀ ନିକଟରୁ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ରରେ ଅଧିକ ଘୃଣାପୂର୍ଣ୍ଣ କଥା ଲେଖାଯାଇଛି। ଟ୍ରମ୍ପଙ୍କୁ ହତ୍ୟା କର, ଭାରତ ଉପରେ ପରମାଣୁ ବୋମା ପକାଅ, ଇସ୍ରାଏଲର ପତନ ହେବ, ଫିନିକ୍ସ ମାନେ ପୁଣି ଉପରକୁ ଉଠିବେ, ଏପରି ବିଭିନ୍ନ କଠୋରପନ୍ଥୀ ଓ ଘୃଣାପୂର୍ଣ୍ଣ ଲେଖା ଦୃଷ୍ଟିକୁ ଆସିଛି। ବିଶେଷ କରି ଇସ୍ରାଏଲ ଉପରେ ବନ୍ଧୁକଧାରୀ ରବିନ୍ ୱେଷ୍ଟମ୍ୟାନ୍ ବହୁତ କ୍ଷୁବ୍ଧ ଥିଲା ବୋଲି ଏଫ୍ବିଆଇ ଅଧିକାରୀ କହିଛନ୍ତି। ବିହାରରେ ଜେଡିୟୁ 102, ବିଜେପି 101 ଆସନରେ ଲଢ଼ିବେ। ଆଗାମୀ ନଭେମ୍ବରରେ ହେବ ବିହାର ବିଧାନସଭା ନିର୍ବାଚନ। ଏଥିପାଇଁ ଏନ୍ଡିଏର ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଯାଇଛି। ବିହାର ବିଧାନସଭାର ମୋଟ ଆସନ ସଂଖ୍ୟା 243। ଜନତା ଦଳ ୟୁନାଇଟେଡ୍ ଲଢ଼ିବ 102 ଆସନରେ, ବିଜେପି 101 ଆସନରେ ପ୍ରାର୍ଥୀ ଦେବ ଏବଂ ଚିରାଗ ପାଶୱାନଙ୍କ ଲୋକ ଜନଶକ୍ତି ପାର୍ଟି ରାମବିଳାସ 20ଟି ଆସନରେ ଲଢ଼ିବ। ଜିତନ ରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ ମିଳିବ 10ଟି ଆସନ। ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା 10ଟି ଆସନରେ ପ୍ରାର୍ଥୀ ଦେବେ। ଭାଗବଣ୍ଟା ଚୂଡ଼ାନ୍ତ ହୋଇଥିଲେ ବି ଘୋଷଣା କରାଯାଇନି। 2020 ବିଧାନସଭା ନିର୍ବାଚନରେ ବିଜେପି 110 ଆସନରେ ଲଢ଼ି 74ଟିରେ ଜିତିଥିଲା। ଜେଡିୟୁ 115ଟିରେ ଲଢ଼ି 43ଟି ପାଇଥିଲା। ସୁପ୍ରିମକୋର୍ଟରେ କେନ୍ଦ୍ରର ଯୁକ୍ତି, ରିଟ୍ ପିଟିସନ ଦେଇପାରିବେନି ରାଜ୍ୟ। ରାଷ୍ଟ୍ରପତି ସନ୍ଦର୍ଭ ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଯୁକ୍ତି ରଖାଯାଇଛି। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ବିଧାନସଭାରେ ପାରିତ ବିଲ୍ଗୁଡ଼ିକରେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ କାର୍ଯ୍ୟାନୁଷ୍ଠାନ କରିପାରିବେ, କିନ୍ତୁ ଏହା ବିରୋଧରେ ରାଜ୍ୟଗୁଡ଼ିକ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦେଇପାରିବେନି। ଧାରା 32ର ମୌଳିକ ଅଧିକାର ରାଜ୍ୟଗୁଡ଼ିକ ପାଇଁ ନୁହେଁ, ବରଂ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଧାରା 361 ଅନୁଯାୟୀ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ନିଜ ନିଷ୍ପତ୍ତି ପାଇଁ କୋର୍ଟରେ ଉତ୍ତରଦାୟୀ ରହିନଥାନ୍ତି। ଏ କ୍ଷେତ୍ରରେ କୋର୍ଟ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେଇପାରିବେନି। ତେବେ କୋର୍ଟ କହିଥିଲେ, କୌଣସି ରାଜ୍ୟପାଳ ବିଲ୍କୁ 6 ମାସ ଅଟକାଇବା ଅନୁଚିତ। ଭାରତୀୟଙ୍କୁ ଭିସା କୋହଳ କଲା ଆର୍ଜେଣ୍ଟିନା, ଆମେରିକା ଭିସା ଥିଲେ ଚଳିବ। ଆର୍ଜେଣ୍ଟିନା ବୁଲିବାକୁ ଚାହୁଁଥିବା ଭାରତୀୟଙ୍କ ପାଇଁ ଖୁସି ଖବର। ଆର୍ଜେଣ୍ଟିନା ଭିସା ନିୟମ କୋହଳ କରିଛି। ଏବେ କୌଣସି ଭାରତୀୟଙ୍କ ପାଖରେ ଆମେରିକାର ବୈଧ ଟୁରିଷ୍ଟ ଭିସା ଥିଲେ ସେମାନେ ବିନା ବାଧାରେ ଆର୍ଜେଣ୍ଟିନା ଯାଇପାରିବେ। ସେଥିପାଇଁ ଆଉ ଅଲଗା ଭିସା ଆବେଦନ କରିବାକୁ ପଡ଼ିବ ନାହିଁ। ଭାରତରେ ଥିବା ଆର୍ଜେଣ୍ଟିନାର ରାଷ୍ଟ୍ରଦୂତ ମାରିଆନୋ କସିନୋ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ଉଭୟ ଆର୍ଜେଣ୍ଟିନା ଓ ଭାରତ ପାଇଁ ଉତ୍ତମ ଖବର। ଆର୍ଜେଣ୍ଟିନା ଏକ ଚମତ୍କାର ଦେଶ। ଏଠାକୁ ସମସ୍ତ ଭାରତୀୟଙ୍କୁ ସ୍ୱାଗତ। ଗତ ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବାକୁ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଥିଲା। ଅରୁନ୍ଧତୀ ରାୟଙ୍କ କଟାକ୍ଷ, ଦେଶପ୍ରେମୀ ବୋଲାଉଥିବା ଲୋକେ ଟ୍ୟାକ୍ସ ଫାଙ୍କନ୍ତି। ପ୍ରଖ୍ୟାତ ଲେଖିକା ଅରୁନ୍ଧତୀ ରାୟ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଅନେକ ସମୟରେ ଯେଉଁ ଲୋକମାନଙ୍କୁ ଦେଶ ବିରୋଧୀ ଆଖ୍ୟା ଦିଆଯାଏ, ସେମାନେ ବାସ୍ତବରେ ଦେଶପ୍ରେମ ଦେଖାଇଥାନ୍ତି। କିନ୍ତୁ ଯେଉଁମାନେ ନିଜକୁ ଦେଶପ୍ରେମୀ ବୋଲାଉଥାନ୍ତି, ସେମାନଙ୍କ ମଧ୍ୟରୁ 99% ଲୋକ ଟ୍ୟାକ୍ସ ଫାଙ୍କିଥାନ୍ତି। ସେମାନେ ସର୍ବଦା ନିଜ ସମ୍ପତ୍ତି ପ୍ରତି ଯତ୍ନଶୀଳ ରହିଥାନ୍ତି। ଦେଶର ସମ୍ପତ୍ତି ପ୍ରତି ସେମାନେ କେବେ ଯତ୍ନତା ଦେଖାଇ ନଥାନ୍ତି। ଦେଶରେ କ'ଣ ହେଉଛି, ତାହା ସେମାନଙ୍କର ଯାଏ ଆସେ ନାହିଁ। ସେମାନେ ନିଜ ପିଲାମାନଙ୍କୁ ପାଠ ପଢ଼ିବାକୁ ବିଦେଶ ପଠାଇଥାନ୍ତି। ଉତ୍ତରପ୍ରଦେଶରେ ହ୍ରାସ ପାଉଛି ହିନ୍ଦୁ, ସମ୍ଭଲ ହିଂସା ତଦନ୍ତ ରିପୋର୍ଟର ସୂଚନା। ଉତ୍ତରପ୍ରଦେଶର ସମ୍ଭଲଠାରେ ଗତବର୍ଷ ନଭେମ୍ବର ମାସରେ ସାମ୍ପ୍ରଦାୟିକ ହିଂସା ହୋଇଥିଲା। ଏହାର ତଦନ୍ତ ପାଇଁ ତିନି ସଦସ୍ୟ ବିଶିଷ୍ଟ ଏକ କମିଟିକୁ ଦାୟିତ୍ୱ ଦିଆଯାଇଥିଲା। କମିଟି ଏବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ରିପୋର୍ଟ ଦେଇଛି। 450 ପୃଷ୍ଠାର ଏହି ରିପୋର୍ଟରୁ ଜଣାପଡ଼ିଛି, ହିନ୍ଦୁଙ୍କ ସଂଖ୍ୟା ହ୍ରାସ ପାଉଛି। 1947 ମସିହାରେ ସମ୍ଭଲ ପୌର ଅଞ୍ଚଳରେ ମୋଟ ଜନସଂଖ୍ୟାର 45% ହିନ୍ଦୁ ଥିଲେ। 2025 ମସିହାରେ ଏହା 15%କୁ ହ୍ରାସ ପାଇଛି। ଗତ 78 ବର୍ଷ ମଧ୍ୟରେ ହିନ୍ଦୁଙ୍କ ସଂଖ୍ୟା ସଂଯୁକ୍ତ ଅଞ୍ଚଳରେ 30% ହ୍ରାସ ପାଇଛି। ଟ୍ରମ୍ପଙ୍କୁ ଭୀରୁ କହିଲେ କେଜ୍ରିୱାଲ, ଚାଷୀଙ୍କୁ ଧୋକା ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀମାନଙ୍କୁ ଧୋକା ଦେଇଛନ୍ତି। ଆମେରିକାରୁ ଆମଦାନୀ ହେଉଥିବା ସୂତା ଉପରେ ଥିବା 11% ଶୁଳ୍କକୁ ମୋଦି ହଟାଇ ଦେଇଛନ୍ତି। ଏହି ନିଷ୍ପତ୍ତିକୁ ଆଉ 3 ମାସ ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହାଦ୍ୱାରା ଘରୋଇ ଉତ୍ପାଦନକାରୀମାନେ ସମସ୍ୟାରେ ପଡ଼ିବେ। ଏହା କହିଛନ୍ତି ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏଥିସହ ସେ ଆମେରିକା ଲାଗୁ କରିଥିବା 50% ଶୁଳ୍କ ପ୍ରସଙ୍ଗରେ କହିଛନ୍ତି, ଟ୍ରମ୍ପ ଜଣେ ଭୀରୁ। ଆମେରିକୀୟ ସାମଗ୍ରୀ ଉପରେ 100% ଶୁଳ୍କ ଲଗାଇବାକୁ ସେ ମୋଦିଙ୍କୁ ଆହ୍ୱାନ ଦେଇଛନ୍ତି। ତାଙ୍କ ଦଳ ଏହାକୁ ସମର୍ଥନ କରିବ ବୋଲି ସେ କହିଛନ୍ତି। ରାହୁଲଙ୍କ ସଭାରେ ମୋଦି ଓ ମାଙ୍କ ନାମରେ ଟିପ୍ପଣୀ, ଭାଇରାଲ ହେଉଛି ଭିଡିଓ। ବିହାରରେ ଏବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ଇଣ୍ଡିଆ ମେଣ୍ଟ ପକ୍ଷରୁ ଭୋଟର ଅଧିକାର ଯାତ୍ରା। ଏହି ଯାତ୍ରାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଏହାକୁ ନେଇ ବିଜେପି ରାହୁଲ ଓ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ କଡ଼ା ସମାଲୋଚନା କରିଛି। ଭିଡିଓଟିରେ ଦେଖିବାକୁ ମିଳୁଛି, ରାହୁଲଙ୍କ ସଭାରେ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ପରଲୋକଗତ ମାଙ୍କ ନାମରେ ଅଶ୍ଳୀଳ ଟିପ୍ପଣୀ କରାଯାଉଛି। ଏହା ନିମ୍ନ ଧରଣର ରାଜନୀତି ଏବଂ ଘୃଣା ଓ ବିଦ୍ୱେଷର ସବୁ ସୀମା ଟପିଯାଇଛି ବୋଲି ବିଜେପି କହିଛି। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ବିହାର ସଭାକୁ ନିମନ୍ତ୍ରଣ କରାଯାଇଥିବାରୁ ମଧ୍ୟ ବିଜେପି ସମାଲୋଚନା କରିଛନ୍ତି। ଆମେରିକାକୁ ଜବାବ ଦେବାକୁ ସ୍ୱଦେଶୀ ଜିନିଷ ବ୍ୟବହାର ଲାଗି ଭାଗବତଙ୍କ ଆହ୍ୱାନ। ଆତ୍ମନିର୍ଭରଶୀଳ ହେବା ସହ ସ୍ୱଦେଶୀ ଜିନିଷ ବ୍ୟବହାରକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆରଏସ୍ଏସ୍ର 100 ବର୍ଷ ପୂରଣ ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଆମେରିକାର ଶୁଳ୍କ ନୀତିର ଜବାବ ଦେବା ଜରୁରୀ। ଆମ ଘରେ ଥିବା ଜିନିଷ କିମ୍ବା ଭାରତରେ ଉତ୍ପାଦିତ ସାମଗ୍ରୀକୁ ଆମେ ପ୍ରାଥମିକତା ଦେବା ଉଚିତ। ଲେମ୍ବୁ ପାଣି, ସିକଞ୍ଜି ଆମର ଥିବାବେଳେ କୋକା କୋଲା, ସ୍ପ୍ରାଇଟ୍ କାହିଁକି ପିଇବା? ଘରେ ଭଲ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତିକୁ ଛାଡ଼ି ପିଜା, ବର୍ଗର ପଛରେ ଆମେ ପଡ଼ିବା ଅନୁଚିତ। ସ୍ୱେଚ୍ଛାକୃତ ଭାବେ ଆମେ ସ୍ୱାବଲମ୍ବୀ ହେଲେ ଶୁଳ୍କ ଯୁଦ୍ଧର ଜବାବ ହୋଇପାରିବ। ଗ୍ରାମୀଣ ଓ ସହରାଞ୍ଚଳ ଶିଳ୍ପକୁ ସମର୍ଥନ କଲେ ଆମ ଅର୍ଥନୀତି ସୁଦୃଢ଼ ହୋଇପାରିବ। ପୀଡ଼ିତଙ୍କ ଘରକୁ ଯାଇଥିଲେ ମନ୍ତ୍ରୀ, 1 କିଲୋମିଟର ଗୋଡ଼ାଇଲେ ଉତ୍ତ୍ୟକ୍ତ ଲୋକେ। ବିହାରର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରବଣ କୁମାର ଏକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ବିହାରର ଯୋଗୀପୁର ମାଲୱାନ ଗ୍ରାମର ନଅ ଜଣ ଲୋକ ଗତ ସପ୍ତାହରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇବାକୁ ବୁଧବାର ମନ୍ତ୍ରୀ ଶ୍ରବଣ କୁମାର ଏବଂ ସ୍ଥାନୀୟ ବିଧାୟକ ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଘେରାଉ କରିଥିଲେ। ମନ୍ତ୍ରୀ କାହିଁକି ବିଳମ୍ବରେ ଆସିଲେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଏହାପରେ ଲୋକମାନେ ମନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ଆହତ ହୋଇ ଏବେ ଡାକ୍ତରଖାନାରେ ଅଛନ୍ତି। ଅତି କଷ୍ଟରେ ମନ୍ତ୍ରୀ, ବିଧାୟକ ଓ ସମର୍ଥକମାନେ ତିନୋଟି କାରରେ ପଳାଇ ଆସିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇଥିବା ଦେଖିବାକୁ ମିଳିଥିଲା। ସ୍ପଷ୍ଟ କଲେ ଭାଗବତ, ବିଜେପି ଆରଏସ୍ଏସ୍ ମତଭେଦ ଥାଇପାରେ, ମନଭେଦ ନାହିଁ। ରାଜନୀତିରୁ ଅବସର ବୟସ ନେଇ ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅନେକ ବାର ଟିପ୍ପଣୀ କରିଛନ୍ତି। ଏହି ବୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବୋଲି ଗଣମାଧ୍ୟମ ଚର୍ଚ୍ଚା କରୁଥିଲେ। ଏହାକୁ ନେଇ ବିଜେପି ଆରଏସ୍ଏସ୍ ମନ ଫଟାଫଟି ଖବର ଚର୍ଚ୍ଚାରେ ଥିଲା। କିନ୍ତୁ ଏବେ ଭାଗବତ ସ୍ପଷ୍ଟ କରିଛନ୍ତି, ବିଜେପି ଓ ସଂଘ ମଧ୍ୟରେ ମତଭେଦ ଥାଇପାରେ, ମନଭେଦ କଦାଚିତ୍ ନାହିଁ। କେନ୍ଦ୍ର ଓ ରାଜ୍ୟରେ ଥିବା ସମସ୍ତ ସରକାରଙ୍କ ସହ ସଂଘର ଉତ୍ତମ ସମନ୍ୱୟ ରହିଛି। ଉଭୟ ସଂଗଠନ ମଧ୍ୟରେ ବୈଚାରିକ ଭାବନାରେ ଅସହମତି ଥାଇପାରେ, କିନ୍ତୁ ତାହା ବ୍ୟକ୍ତିଗତ କି ଭାବନାତ୍ମକ ବିଭେଦ ନୁହେଁ। ପରସ୍ପର ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ତେବେ ବିଜେପି କିମ୍ବା ସରକାରକୁ ସଂଘ ନିୟନ୍ତ୍ରଣ କରୁଥିବା କଥାକୁ ସେ ଖଣ୍ଡନ କରିଥିଲେ। ପ୍ରତ୍ୟେକ ପରିବାରରେ ତିନି ସନ୍ତାନ ସପକ୍ଷରେ ଯୁକ୍ତି ବାଢ଼ିଲେ ଆରଏସ୍ଏସ୍ ମୁଖ୍ୟ। ସାଧାରଣତଃ ଆମେ ପରିବାରରେ ଆମେ ଦୁଇ ଆମର ଦୁଇ ସ୍ଲୋଗାନ ରହିଆସିଛି। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଯୁକ୍ତି ଅଲଗା। ଆରଏସ୍ଏସ୍ର 100 ବର୍ଷର ଯାତ୍ରା ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଆମର ଜନସଂଖ୍ୟା ନୀତିକୁ ଠିକ୍ ଭାବେ ସମସ୍ତେ ବୁଝିବା ଆବଶ୍ୟକ। 1998ରୁ 2002ରେ ହୋଇଥିବା ଜନସଂଖ୍ୟା ନୀତି ଅନୁସାରେ ଦେଶରେ ପ୍ରଜନନ ହାର ବା ଟୋଟାଲ ଫର୍ଟିଲିଟି ରେଟ୍ 2.1 ରହିବା ଉଚିତ। ଏକ ସମାଜକୁ ସ୍ଥିର ରଖିବାକୁ 2.1 ଜନସଂଖ୍ୟା ହାର ଜରୁରୀ। ଯେହେତୁ ସନ୍ତାନକୁ ଅଂଶ ଭାବେ ଗଣି ହେବ ନାହିଁ, ତେଣୁ 2.1ର ଅର୍ଥ 3 ବୋଲି ଭାଗବତ କହିଛନ୍ତି।